गोटे खाली चाहिए गोटे पत्र चाहिए Thank you.
गुरु मुक्त पारे भजा मुग भजा हुए कॉलेज को पिला को टीसी को कहा आउ फिर गाय को रखु
ଭାଇପତିରେ ସାବିତ୍ରୀରେ ସଳବାୟୁ ଯୁଦ୍ଧରେ ଘମା ଦେଉଥିବୁ ନା ମାଳି ମାଫ କରେଣି ମହାପୁରରେ ଭୋଗବୁ ନାହିଁ କଳା କୃଷ୍ଣା କିଆରୀ ଧାନ ପାଚିକିରି ଧରାଯାଏ ମୂଲିଆ ଡାକେ ଦେ ତାଙ୍କ ମୂଲ୍ୟ ଛିଡ଼େ ଦେ ଧାନ କାଟି ଗଦା କରିଦେ ତାଙ୍କ ମୂଲ୍ୟ ଦେଇଦେ ତାଙ୍କୁ କଲେ ଆମ ସାହୁ କୁମାର ମେଲାନୀ।